ବର୍ତ୍ତମାନ ଆଜି ସରକାର ଆମେ ଯେଉଁ ଟୀକା ନେଲୁ ନାହିଁ, ଏତେ ଦିନ ଧରିକି ଅଭିମାନ କରି ରହିଲୁ, ସରକାର ଶେଷରେ ଆମକୁ ସକାରାତ୍ମକ ୱେରେ ଡାକିକି ଆମକୁ ଆଲୋଚନା ମାନେ ଆଜି କରିଛନ୍ତି, ଯେଉଁ ଆଲୋଚନା କରିଛନ୍ତି କି ଆମର କ୍ୟାଡର ରିଷ୍ଟ୍ରକ୍ଚର ଆଉ ଡେଜିଗ୍ନେସନ୍ ଚେଞ୍ଜ ପାଇଁ, ତା ବାବଦରେ ଆମର ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏବଂ ଆଲୋଚନା ପରେ ଆମେ ଆଜି ଡିସାଇଡ୍ କଲୁ ଯେ ଆମେ ଯେଉଁ ଅଭିମାନ କରିଛୁ ଟୀକା ନେବୁ ନାହିଁ ବୋଲି, ସେ ଅଭିମାନକୁ ଆଜି ଆମେ ଭାଙ୍ଗିଲୁ। ଏବଂ ଆମେ ଆସନ୍ତା ଯେଉଁ 28 ତାରିଖ ଦିନ ସରକାରଙ୍କର ଟୀକାକରଣ ବ୍ୟବସ୍ଥା ଅଛି, ସେ ଟୀକାକରଣରେ ସାରା ଓଡ଼ିଶାରେ 15,000 ସ୍ୱାସ୍ଥ୍ୟକର୍ମୀ ଯେଉଁ ଅଛନ୍ତି, ସେ 15,000 ସ୍ୱାସ୍ଥ୍ୟକର୍ମୀ ଟୀକା ନେବେ। ଏବଂ ଆମେ ଯେଉଁ କହିଥିଲୁ 1 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ, ସେ 1 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ମଧ୍ୟ ଆମେ ସ୍ଥଗିତ ରଖିଲୁ, 1 ମାସ ପାଇଁ ଆମେ ସ୍ଥଗିତ ରଖିଲୁ। ଏହାପରେ ସରକାରଙ୍କ ସହିତ ଆମେ ଆଲୋଚନା ଆଉଥରେ ମଧ୍ୟ ଆମେ କରିବୁ, ଆମର ଯେଉଁ କ୍ୟାଡର ରିଷ୍ଟ୍ରକ୍ଚର ବାବଦରେ ଆମେ ଆଉଥରେ ମଧ୍ୟ ଆଲୋଚନା କରିବୁ। ପ୍ରତିଶ୍ରୁତି ଆମକୁ ଯେଉଁଟା ସେ କହିଛନ୍ତି ଯେ ଆମେ ଯାହା କହି ଆମେ ଯାହା ଯେଉଁଟା ଆମେ କହିଲୁ, ବର୍ତ୍ତମାନ କ୍ୟାଡର ରୁଲ୍ରେ ଆମକୁ ଯେଉଁ ପ୍ରମୋସନ 4ଟା ପ୍ରମୋସନ ଦେବା କଥା ସେଇଟା ସରକାର ଦେଇନାହାନ୍ତି, ଏବଂ ଦେବା ପାଇଁ ମଧ୍ୟ ସେ ଆମକୁ ଆମ ସହିତ ଡିସ୍କସନ୍ କରିଛନ୍ତି। ଏବଂ ଆମଠାରୁ ମଧ୍ୟ ଆଉ କିଛି ଲେଖା ଚାହିଁଛନ୍ତି, ଯେଉଁଟାକି ଆମେ ତାଙ୍କୁ 15 ଦିନ ଭିତରେ ଲେଖା ଦେବୁ। ଏବଂ ଆମେ ମାସ ପାଇଁ ଆମର ସ୍ଥଗିତ ରଖିଲୁ ଆମର ଆନ୍ଦୋଳନ, ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ 1 ତାରିଖରୁ କରିଥାନ୍ତୁ, ସେ କାର୍ଯ୍ୟବନ୍ଦ ଆନ୍ଦୋଳନ 1 ମାସ ପାଇଁ ଆମେ ସ୍ଥଗିତ ରଖିଲୁ।